ଆଗକୁ ଅଧିକ ଆଲୋକିତ ହେବ ରାତି। ଉଜ୍ଜ୍ୱଳ ଦିଶିବ ଜହ୍ନ ଆଲୁଅ। ରାତିରେ ଆକାଶରେ ଦିଶିବ ମାଳମାଳ ଉଜ୍ଜ୍ୱଳ ବସ୍ତୁ। ଜାନୁଆରୀ ଶେଷ ସପ୍ତାହ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ଘଟିବ ଏହି ମହାଜାଗତିକ ଘଟଣା। ଅର୍ଥାତ୍ ରାତି ଆକାଶରେ ଦେଖାଯିବ ଅନେକ ଉଜ୍ଜ୍ୱଳ ଗ୍ରହ, ଉପଗ୍ରହ ଆଉ ନକ୍ଷତ୍ର। ଆଜିଠାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ପରେ ରାତି ଆକାଶରେ ଯେଉଁ ଆଡ଼କୁ ଚାହିଁବେ, ଆପଣଙ୍କ ଆଖିକୁ ମହାଜଗତର କିଛି ନା କିଛି ଅତି ଉଜ୍ଜ୍ୱଳ ବସ୍ତୁ ଦେଖିବାକୁ ମିଳିବ। ସିଧା କହିବାକୁ ଗଲେ ଆଜି ରାତିରେ ଜହ୍ନ 91% ଅଧିକ ଉଜ୍ଜ୍ୱଳ ଦେଖାଯିବ। ପ୍ରାୟ 50,000 ବର୍ଷ ପରେ ଏକ ଧୂମକେତୁ ସୂର୍ଯ୍ୟ ଓ ପୃଥିବୀର ନିକଟବର୍ତ୍ତୀ ହେଉଥିବାରୁ ଲାଞ୍ଜି ତାରା ଦେଖିବାକୁ ମିଳିବ। ଏହା ସହ ରେଗୁଲସ୍ ନାମକ ତାରାକୁ ଚନ୍ଦ୍ର ଅତିକ୍ରମ କରିବା ବେଳେ ଅଧିକ ଆଲୋକିତ ହୋଇ ଉଠିବ। ସେହିପରି ଆସନ୍ତାକାଲି ମଧ୍ୟ ଜହ୍ନ 84% ଅଧିକ ଆଲୋକିତ ହେବ। ସୂର୍ଯ୍ୟାସ୍ତ ପରେ ଚନ୍ଦ୍ର ଉଦୟ ବେଳେ ପୂର୍ବ ଆକାଶରେ ଉଜ୍ଜ୍ୱଳ ଜହ୍ନ ରାତିକୁ ଆଲୋକିତ କରିବ। 11 ତାରିଖରେ ଦକ୍ଷିଣ ଆକାଶରେ ଦେଖିବାକୁ ମିଳିବ ମଙ୍ଗଳ ଗ୍ରହ। ଗୁରୁବାର ଅର୍ଥାତ୍ 12 ତାରିଖରେ ଏକ ଧୂମକେତୁ ସୂର୍ଯ୍ୟଙ୍କ ପାଖ ଦେଇ ଅତିକ୍ରମ କରିବ। ଏହି ଧୂମକେତୁ ଉତ୍ତର ଦିଗରେ ଦେଖିବାକୁ ମିଳିବ। ସେହିଭଳି 14 ତାରିଖରେ ଦକ୍ଷିଣ ଆକାଶରେ ବୃହସ୍ପତି ଗ୍ରହକୁ ଦେଖିବାକୁ ମିଳିବ। ଏବେ ଚର୍ଚ୍ଚା ହେଉଛି ଗୋଟେ ଧୂମକେତୁ ଆସୁଛି, ଯେଉଁଟା ଆକାଶକୁ ଉଜ୍ଜ୍ୱଳ କରିଦେବ, ବହୁତ ଅସୁବିଧା କରିବ। ଏସବୁ ଗୋଟିଏ ପ୍ରକାର ଗୁଜବ ବୋଲି କୁହାଯାଇପାରିବ। ଗୋଟେ ଧୂମକେତୁ ଗୋଟେ ଆସୁଛି, ଯେଉଁଟା 2023 ଜାନୁଆରୀ ଶେଷ ବା ଫେବୃଆରୀ 1 ତାରିଖ, 2 ତାରିଖ ବେଳକୁ ଦେଖାଯିବ ଖାଲି ଆଖିରେ। ସେଇ ବିଷୟରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏତେ ସବୁ ମହାଜାଗତିକ ଦୃଶ୍ୟ ଏହି ଗୋଟିଏ ସପ୍ତାହରେ ରାତି ଆକାଶରେ ଦେଖାଯାଉଥିବାରୁ ଅନ୍ୟ ରାତି ଅପେକ୍ଷା ଚଳିତ ମାସରେ ରାତି ଟିକିଏ ଅଧିକ ଉଜ୍ଜ୍ୱଳ ଦେଖାଯିବ। ପ୍ରାୟତଃ ଜାନୁଆରୀ 30, 31 ଏବଂ ଫେବୃଆରୀ 1 ଏବଂ 2ରେ ଖାଲି ଆଖିରେ ଏହା ଦୃଶ୍ୟମାନ ହେବ। 2005 ଏବଂ 2020ରେ ମଧ୍ୟ ଏମିତି ଧୂମକେତୁ ଦେଖିବାକୁ ମିଳିଥିଲା। ମହାକାଶରେ ଲକ୍ଷ ଲକ୍ଷ ଧୂମକେତୁ ଥିବାବେଳେ ବର୍ଷକୁ ପ୍ରାୟ 15ରୁ 20ଟି ଧୂମକେତୁ ସୂର୍ଯ୍ୟର ନିକଟବର୍ତ୍ତୀ ହୋଇଥାନ୍ତି। ଏବେ ମଧ୍ୟ ସାଧାରଣ ଛୋଟ ବାଇନାକୁଲରରେ ଦେଖିବାର ସମ୍ଭାବନା ସମ୍ଭବ ହେଉଛି। ଖାଲି ଆଖିରେ ଦେଖିବା ପାଇଁକା 3ରୁ 4 ଦିନ ଦେଖାଯିବ, ଯେଉଁଟାକି ଜାନୁଆରୀ 30, 31ରୁ ଆଉ ଫେବୃଆରୀ 1, 2 ବେଳେ ଦେଖାଯିବ। କିନ୍ତୁ ସେଇଟା ତ ରହିବ ପୁଣି ବୁଲିକି। ଆଉ ଏଇ ଧୂମକେତୁଟି ସୂର୍ଯ୍ୟ ଚାରିପଟେ ଥରେ ବୁଲିବା ପାଇଁ 50,000 ବର୍ଷ ନେଉଛି। Bureau report, OTV.